ନା ନିହାତି ଭାବେ ଆପଣ ନିରଞ୍ଜନ ପଟ୍ଟନାୟକ ରିଜାଇନ୍ କଲା ପରେ ଗୋଟେ ନୂଆ ପି ସି ସି ଜଏନ୍ ପାଇଁ ପ୍ରକ୍ରିୟା ଚାଲିଛି। ସେ ଆଜି ଯାହାକି ଓଡ଼ିଶାରୁ ସବୁ ଏମ୍ ଏଲ୍ ଏ ମାନେ ଆସିଛନ୍ତି ଆଣ୍ଡ ସବୁ ସିନିୟର ଲିଡର୍ସ ଆସିଛନ୍ତି। ଆଜି ଗୋଟେ ଲଞ୍ଚ ବୈଠକ ଅଛି, ସନ୍ଧ୍ୟାବେଳେ ଆମେ ରାହୁଲ ଗାନ୍ଧୀ ସହିତ ଚର୍ଚ୍ଚା କରିବୁ ଆଣ୍ଡ ସଂଗଠନ କେମିତି ମଜବୁତ କରାଯିବ, 2024 ଇଲେକ୍ସନ୍ କେମିତି ଜିତାଯିବ ତା ପାଇଁ ଆଲୋଚନା ହେବ। ନିହାତି ଭାବେ ଏଇଟା ବହୁତ ଜରୁରୀ ଥିଲା ଆଣ୍ଡ ବହୁତ ଦିନ ପରେ ହେଉଛି, ସେ ଏବେ ସବୁ ଆଗ୍ରହୀତ ଅଛୁ। ନିହାତି ଭାବେ ବହୁତ ସିନିୟର ଲିଡର ଅଛନ୍ତି, ଯେଉଁ ଦାବିଦାର ଅଛନ୍ତି ଆଣ୍ଡ ମୋତେ ଅଲଗା ଗୋଟେ ଦାୟିତ୍ୱ ଦେଇଛନ୍ତି ଯେଉଁ ନ୍ୟାସନାଲ ଲେଭେଲରେ, ସେଇଟା ମୁଁ ତୁଲାଉଛି। ଛତିଶଗଡ଼ ଇନଚାର୍ଜ ବି ଅଛି, ତ ଯାହାକୁ ବି ହାଇକମାଣ୍ଡ ତାଙ୍କେ ସୁଯୋଗ ଦେବେ ଆମେ ସମସ୍ତେ ସମର୍ଥନ କରିବାକୁ ଯାଉଛୁ।